नॉट टाइम टीवी ଯେଉଁଠାରେ ଆମେ ଆପଣଙ୍କ ପାଇଁ ନବୀନତମ ଏବଂ ନିର୍ଭରଯୋଗ୍ୟ ଖବର ଆଣିଥାଉ। ଆଜିର ବଡ଼ ଖବର ଆମେରିକାରୁ ଆସୁଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଣିଜ୍ୟ ଚୁକ୍ତି ଅଂଶୀଦାରମାନଙ୍କ ପାଇଁ ଶୁଳ୍କ ଛାଡ଼ ପ୍ରଦାନ କରିଛନ୍ତି। ଆସନ୍ତୁ ଜାଣିବା ଏହି ଖବରର ସମ୍ପୂର୍ଣ୍ଣ ବିବରଣୀ ସିଧାସଳଖ ଓଡ଼ିଆ ଭାଷାରେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସେ ସେହି ଦେଶଗୁଡ଼ିକୁ ଶୁଳ୍କ ଛାଡ଼ ଦେଇପାରିବେ ଯେଉଁମାନେ ଆମେରିକା ସହିତ ଦୃଢ଼ ବାଣିଜ୍ୟ ଚୁକ୍ତିରେ ସାମିଲ ଅଛନ୍ତି। ଏହାର ଅର୍ଥ ହେଉଛି ଯଦି କୌଣସି ଦେଶ ଆମେରିକା ସହିତ ବାଣିଜ୍ୟ ଚୁକ୍ତିରେ ଉନ୍ନତି ଆଣେ ତେବେ ସେହି ଦେଶର ଆମଦାନୀ ରପ୍ତାନି ଉପରେ ଅତ୍ୟଧିକ ଲାଗୁ ହୋଇଥିବା ଶୁଳ୍କରେ ଆଶ୍ୱସ୍ତି ପାଇପାରିବେ। ଟ୍ରମ୍ପ ବିଶେଷ କରି ଭାରତ ଭଳି ଦେଶଗୁଡ଼ିକୁ ପ୍ରଶଂସା କରିଛନ୍ତି। ଏକ ସାମ୍ପ୍ରତିକ ପୋଷ୍ଟରେ ସେ ଭାରତ ଏବଂ ଆମେରିକା ମଧ୍ୟରେ ଏକ ସକାରାତ୍ମକ ସହଭାଗିତା ବିଷୟରେ କହିଥିଲେ, ଯାହାର ଜବାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସହଭାଗିତାକୁ ମଜବୁତ କରିବା ବିଷୟରେ ବନ୍ଧୁତ୍ୱପୂର୍ଣ୍ଣ ଭାବରେ କହିଥିଲେ। ଟ୍ରମ୍ପଙ୍କ ଏହି ପଦକ୍ଷେପ ବିଶ୍ୱ ବାଣିଜ୍ୟ ଉପରେ କ'ଣ ପ୍ରଭାବ ପକାଇବ? ଆମେ ବିଶ୍ୱାସ କରୁଛୁ ଯେ ଏହି ପଦକ୍ଷେପ ଆମେରିକା ସହିତ ବାଣିଜ୍ୟ ବୃଦ୍ଧି କରିବାକୁ ଚାହୁଁଥିବା ଦେଶଗୁଡ଼ିକୁ ଉତ୍ସାହିତ କରିବ। ହେଲେ ଶୁଳ୍କ ଛାଡ଼ ପାଇଁ ସର୍ତ୍ତାବଳୀ କଠୋର ହୋଇପାରେ ଏବଂ ଏହା ଛୋଟ ଦେଶଗୁଡ଼ିକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଆମେ ବିଶ୍ୱାସ କରୁଛୁ ଯେ ଏହି ପଦକ୍ଷେପ ଆମେରିକା ସହିତ ବାଣିଜ୍ୟ ବୃଦ୍ଧି କରିବାକୁ ଚାହୁଁଥିବା ଦେଶଗୁଡ଼ିକୁ ଉତ୍ସାହିତ କରିବ। ହେଲେ ଶୁଳ୍କ ଛାଡ଼ ପାଇଁ ସର୍ତ୍ତାବଳୀ କଠୋର ହୋଇପାରେ ଏବଂ ଏହା ଛୋଟ ଦେଶଗୁଡ଼ିକୁ ମଧ୍ୟ କ୍ଷତି ପହଞ୍ଚାଇପାରେ। ଏହି ଖବର ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଭାରତ ଏବଂ ଆମେରିକା ମଧ୍ୟରେ ପୂର୍ବରୁ ଅନେକ ବାଣିଜ୍ୟ ଚୁକ୍ତିନାମା ହୋଇଛି ଏବଂ ଯଦି ଶୁଳ୍କ ଛାଡ଼ ହୁଏ ତେବେ ଭାରତୀୟ ରପ୍ତାନିକାରୀମାନେ ଏକ ବଡ଼ ଲାଭ ପାଇପାରିବେ। ବିଶେଷ କରି ବୟନଶିଳ୍ପ, ପ୍ରଯୁକ୍ତିବିଦ୍ୟା ଏବଂ ଔଷଧ କ୍ଷେତ୍ରରେ ଭାରତର ନୂତନ ସୁଯୋଗ ପାଇପାରିବେ। ତେବେ ଟ୍ରମ୍ପଙ୍କ ପ୍ରସ୍ତାବ ବିଶ୍ୱ ବାଣିଜ୍ୟରେ କ'ଣ ପରିବର୍ତ୍ତନ ଆଣିବ? କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଯଦି ଆପଣ ଏହି ଖବରକୁ ପସନ୍ଦ କରିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏହିପରି ଆକର୍ଷଣୀୟ ଖବର ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ବର୍ତ୍ତମାନ ପାଇଁ ଏତିକି। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଖବର ସହିତ। ଦେଖୁଥାନ୍ତୁ ନଟ୍ ଟାଇମ୍ ଟିଭି।